ଦେଖନ୍ତୁ, ଭାରତବର୍ଷର ଲୋକପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 9 ବର୍ଷ ଶାସନ କାଳରେ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ କୃଷକ କଲ୍ୟାଣକାରୀ ଯୋଜନାମାନ ହୋଇଛି, ସେ ବାବଦରେ ଆଜି ଆମର ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଆଜି ଆମର ଆରମ୍ଭ କରିଛୁ। ଏ କାର୍ଯ୍ୟକ୍ରମରେ ମୋଦିଜୀ ଯେଉଁ କୃଷକ କଲ୍ୟାଣକାରୀ ଯୋଜନା ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ କରାଯାଇଛି, ସେ ବାବଦରେ ସମସ୍ତଙ୍କୁ ଅବଗତ କରାଯିବ ଏବଂ ଅବଗତ କଲା ପରେ ଆମେ ମଧ୍ୟ ଜିଲ୍ଲା ସ୍ତରରେ ଏ କାର୍ଯ୍ୟକ୍ରମ ହେବ ସମସ୍ତ ଜିଲ୍ଲାରେ। ଜିଲ୍ଲା ପରେ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ପ୍ରତି ପଞ୍ଚାୟତକୁ ଯିବେ। ପ୍ରତି ପଞ୍ଚାୟତରେ କୃଷକ ପଞ୍ଚାୟତ କରାଯାଇକି, କୃଷକ ସମାବେଶ କରାଯାଇକି ପ୍ରତି ପଞ୍ଚାୟତରେ ଆମର ନରେନ୍ଦ୍ର ଭାଇ ମୋଦି ଯେଉଁ କୃଷକ କଲ୍ୟାଣକାରୀ ଯୋଜନା କରିଛନ୍ତି, ତାର ବାବଦରେ ଚାଷୀମାନଙ୍କୁ ଅବଗତ କରାଯିବ। ଏବଂ 23 ବର୍ଷ ଓଡ଼ିଶାରେ ଯେଉଁ ନବୀନ ସରକାର ଅଛି, ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ନବୀନ ପଟ୍ଟନାୟକ ସରକାର, ଯେଉଁ ଚାଷୀ ବିରୋଧୀ ସରକାର, ଚାଷୀ ହତ୍ୟାକାରୀ ସରକାର, ଲୁଟ୍ର ସରକାର, ସେ କିଭଳି ଭାବରେ ନରେନ୍ଦ୍ର ମୋଦି ଯେଉଁ କୃଷକ କଲ୍ୟାଣକାରୀ ଯୋଜନା କରିଛନ୍ତି, ତାକୁ କିଭଳି ଭାବରେ ଲୁଟ୍ କରୁଛନ୍ତି, ଓଡ଼ିଶାରେ ଚାଷୀ ପାଇବାରେ ଆଜି ବାଧକ ସୃଷ୍ଟି କରିଛନ୍ତି, ସେ ବାବଦରେ ମଧ୍ୟ ଚାଷୀମାନଙ୍କୁ ଅବଗତ କରାଯିବ। ସେଥିପାଇଁ ଏସବୁ ଆମର ଆଲୋଚନା ଚକ୍ର, ଏ ହେଉଛି ପ୍ରଶିକ୍ଷଣ ଶିବିର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।